ମୋ ସାନ ପୁଅ ମନ୍ମନ୍ତ୍ର ଉତ୍ତର ଗୋଟାଏ କଥା ଆମର କାହିଁ ମୋ ଦୁଇ ପୁଅ କ'ଣ ନିକମା ଆଉ ଗୋଟେ ଡାଇରେକ୍ଟର ଆମେରିକାରେ ବିଶ୍ୱର ସାତଟା ବଡ଼ ପାହାଡ଼ରୁ ପାଞ୍ଚଟା ପାହାଡ଼ ଚଢ଼ିଲାଣି ସେ କ'ଣ ଗୋଟେ ଏମ୍ ଏଲ୍ ଏ ଏମ୍ପି ହେବା ପାଇଁ ଅନଫିଟ୍ ନିଜେ ଷ୍ଟେବୁଲ ଆମେ ସବୁ ନିଜେ ଖଟିକିରି ରୋଜଗାର କରିକି ଲଢ଼ିଛୁ ନବୀନ ବାବୁଙ୍କୁ ବାୟୋଡାଟା ଦେଇନି ଯେଉଁ ଗୁଡ଼ାକ ଯାଇଥିଲା ପାହାଡ଼ ଚଢ଼ା ଫଟୋ ସେଇ କିମ୍ବଦନ୍ତୀ ଦେଲା ଭୋଳ ହେଇଗଲା ସେ ଦେଖିକି ରାଜନୀତି ବିଷୟରେ ମୁଁ ମାନେ ଟାଉଟର କରେନି କଂଗ୍ରେସ ଆଗଟା ଯେଉଁ ଗପ ଯାଏ ଟାଉଟର ଶୁଣି ତା ବ୍ୟାଗ ପୁଅର ମୋର ଯାଇଛି ଏଇଠି ପୁଅ କେବଳ ତାର ଯେଉଁ ପାହାଡ଼ ଚଢ଼ିଛି ସେଇ ରିମାର୍କ ଦେଇଛି କଥାବାର୍ତ୍ତା ହେଇଛି ରାଜନୀତି ବିଷୟରେ ଜଗନ୍ନାଥଙ୍କ ଦ୍ୱାରା ବିନ୍ଦୁଏ କଥାବାର୍ତ୍ତା ହେଇନୁ କାହିଁ କ'ଣ ମୋର ଦରକାର ହେଇନା କ'ଣ ମୋ ପୁଅ ଅନୁପଯୁକ୍ତ ବଡ଼ ଅନୁପଯୁକ୍ତ ନା ସାନ ଗୋଟେ ଏୟାର ଇଣ୍ଡିଆ ବଡ଼ 5000 ଲୋକକୁ ଏଠି ଚାକିରି କରିଛି ଚାକିରି କରିକିରି ମଧ୍ୟ ଏଇନା ଦେଇଛି ଓଡ଼ିଶାରେ ବଡ଼ ତେଣୁ କିଛି ଆମେ ବାପ ପୁଅ ବସିକି କିଛି ସ୍ଥିର କରିନୁ ବାପ ପୁଅ ସ୍ଥିର କରିକି ସାନୁକୁ ଛାଡ଼ି ଦେଇଛୁ ତୁ ଯା ଜଟଣୀରେ ବୋଲ ଦିଆହେଇଛି ତେଣୁ ଯେଉଁ ପ୍ରକାର ବାଜେ କଥା ସବୁ ଗପୁଛନ୍ତି ସୌମ୍ୟ ବାବୁ କିରେ ସେ ଗୋଟା ଜିତିଲା ପାହାଡ଼ ଚଢ଼ିକି ଆସିଛେ ଏଭରେଷ୍ଟ ଆରମ୍ଭ କରି ପାଞ୍ଚଟା ଆମେ ରାଷ୍ଟ୍ରପତି ଦେଖା କଲୁ ସେ କୁଣେଇଲା ଆସିକିରି ଆନନ୍ଦରେ ଗଭର୍ଣ୍ଣର କୁଣେଇ ପକେଇଲା ଧର୍ମେନ୍ଦ୍ର ପ୍ରଧାନ କୁଣେଇ ପକେଇଲା ନବୀନ ବାବୁ ଭୋଳ ହେଇଗଲେ ତା ସାର୍ଟିଫିକେଟ୍ ଫାଟ ଦେଖିକି ଯେଉଁ ପାହାଡ଼ ଗୁଡ଼ା ଚଢ଼ିକି ଆସିଛି ଗୋଟେ ଓଡ଼ିଆ ସଳା ପୃଥିବୀରେ ଏଡ଼େ ଏଡ଼େ ପାହାଡ଼ ଉପରେ ଏଭରେଷ୍ଟ ସହ ଗୋଟେ ଓଡ଼ିଆ ଟୋକା ଲଢ଼ିକିରି ବାନା ଉଡ଼େଇଛି ଜଗନ୍ନାଥ ବାନା ଜାତୀୟ ବାନା ପାଇକ ବାନା ଏଇଟାକୁ ଆଲୋଚନାକୁ ନାହିଁ କେଉଁଠୁ ମୋ ପୁଅ ଚଢ଼ିବ ଚଢ଼ିବ ଆଏ ଯେଉଁଠି ଚଢ଼ିବ ମୋ ପୁଅ ସେଠି ଦୁଇ ପୁଅ ଚଢ଼ିବେ ସେ ଷ୍ଟେବୁଲ ସାରା ବିଶ୍ୱ ବୁଲୁଛନ୍ତି ରୋଜଗାର କରି ପଇସା କମେଇଛନ୍ତି ନୂଆ ଆଇଡ଼ିଆରେ ଆମେ ତ ହେଲେ ରୋଜଗାର କରିକି ଆମେ ଲଢ଼ିଛୁ ଏଗୁଡ଼ା ବେକାରିଆ ଚର୍ଚ୍ଚା ଟାଉଟର ଆମ କଂଗ୍ରେସ ବେଶୀ ଗପୁଛନ୍ତି ତାଙ୍କ ଦିହରେ ଯାଉନି ତାଙ୍କ ଜୀବନ ଛାଡ଼ି ଯାଉଛି ନବୀନରେ କ'ଣ ମାନେ ମୋ ପୁଅ ଗୋଟେ ଏଡ଼େ ବଡ଼ ଆଚିଭମେଣ୍ଟ କରି ଯେଉଁମାନେ ଗପୁଛନ୍ତି ଯେଉଁ ମିଡ଼ିଆ ହଉ ଯେଉଁ ଲୋକା ହଉ ନାହିଁ ତମ ପରିବାର କିଏ ବିଶ୍ୱର ସତ୍ତା ପାହାଡ଼ ଚଢ଼ିଯିବେ ଏଭରେଷ୍ଟ ଆରେ ସେତେରେ କ୍ରେଡ଼ିଟ୍ ନାହିଁ ସେଇଟା ଆମେ ଦେଖେଇଲୁ ମୁଖ୍ୟମନ୍ତ୍ରୀକି ଏ ପ୍ରାଇମ୍ ମିନିଷ୍ଟର ଏବେ ଯିବୁ ଆମେ ଦେଖେଇବା ପାଇଁ ତାମାନେ ଆମେ ପଳେଇବୁ ବିଜେପି କି ଧର୍ମେନ୍ଦ୍ରରୁ ଦେଖା କଲୁ ଆମେ ପଳେଇଲୁ ବିଜେପି କି ଆରେ ଗୋଟେ ଆଚିଭମେଣ୍ଟ କରିଛି ଗୋଟେ ଓଡ଼ିଆ ଟୋକା ସାତଟାରୁ ପାଞ୍ଚଟା ପାହାଡ଼ ଚଢ଼ିଲାଣି ସେଇଟାକୁ ଦେଖ ଭୋଟ ଚିନ୍ତା ନାହିଁ ମୋ ପିଲାମାନେ ଯେତେବେଳେ ଚାହିଁବେ ସେଠେଇ ଲଢ଼ିବେ କିଛି ଅସୁବିଧା ନାହିଁ।